ସିନେମା ଭାଷାରେ ଆପଣ ଶୁଣିଥିବେ ଯାଦୁ କି ଝପି। ନିଜ ଲୋକଙ୍କୁ ହକଲେ ବା କୁଣ୍ଢେଇ ପକାଇଲେ ସେମାନଙ୍କ ଅବସାଦ ମିଳେଇଯାଏ, ମୁହଁରେ ସ୍ୱତ ପ୍ରବୃତ ହସ ପଳେଇ ଆସେ, ମନ ଆଉ ଅଜନିଆ ଲାଗେନି। କିଛି ମୁହୂର୍ତ୍ତ ପାଇଁ ନିଜକୁ ହାଲୁକା ଅନୁଭବ କରେ ମଣିଷ। ହେଲେ ଏକଥା କେବଳ ଗୀତ କି ସିନେମାର ସମାପରେ ସୀମିତ ନୁହେଁ, ବରଂ ଏସବୁ ଖାଣ୍ଟି ସତ କଥା। ଏହାକୁ ନେଇ ନିକଟରେ ହୋଇଥିଲା ଗବେଷଣା, ଆସନ୍ତୁ ଜାଣିବା କ'ଣ କହୁଛି ଏହି ରିପୋର୍ଟ। କଷ୍ଟ ବା ଦୁଃଖ ପରିସ୍ଥିତିରେ କେହି ନିଜର ଆମକୁ କୁଣ୍ଢେଇ ପକାଇଲେ ଖୁବ୍ ଆଶ୍ୱସ୍ତ ଅନୁଭବ ହୁଏ। ଆମେରିକାର ଏରିଜୋନା ୟୁନିଭର୍ସିଟି ଦ୍ୱାରା ହୋଇଥିବା ଏହି ଗବେଷଣା 76 ଜଣଙ୍କ ଉପରେ ହୋଇଥିଲା। ଏହାପରେ ଏହି ତଥ୍ୟ ସାମ୍ନାକୁ ଆସିଛି ଯେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଏହା ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ କୁହାଯାଏ ହଗିଂ ୟର୍ ପିପୁଲ ହିଲ୍ସ ଏ ଲଟ୍। ଏହାର କାରଣ ମଧ୍ୟ ରହିଛି, କେହି ନିଜ ଲୋକଙ୍କୁ ଆପଣାଇ ନେଲେ ବ୍ୟକ୍ତିର ଶରୀରରେ କୋର୍ଟିସୋଲ ନାମକ ହରମୋନ୍ କମ୍ ଉତ୍ପାଦିତ ହୋଇଥାଏ। ସାଧାରଣତଃ କୋର୍ଟିସୋଲ ହରମୋନ୍ ଅଧିକ ଜାତ ହେବା ଦ୍ୱାରା ଆମେ ଅଧିକ ଦୁଃଖୀ ବା ଏକୁଟିଆ ଅନୁଭବ କରିଥାଉ। ସ୍ନେହପୂର୍ଣ୍ଣ ଆଲିଙ୍ଗନ ଦ୍ୱାରା ଶରୀରରେ ଆକ୍ସିଟୋସିନ୍ ହରମୋନ୍ର ଉତ୍ପାଦନ ହୋଇଥାଏ, ଯାହା କୋର୍ଟିସୋଲ ମାତ୍ରାକୁ କମାଇଥାଏ। ଇଏ ତ ଗଲା ବୈଜ୍ଞାନିକ କାରଣ। ସାମାଜିକ କାରଣ ଏହା କହୁଛି ଯେ ସାଧାରଣତଃ ପୁରୁଷମାନେ କଥା କଥାରେ ଆଲିଙ୍ଗନ ଦ୍ୱାରା ଅସହଜ ମନେ କରିଥାନ୍ତି। ତାଛଡ଼ା ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ଭାବବିହ୍ୱଳ ପ୍ରବୃତ୍ତିର ହୋଇଥାନ୍ତି ଓ ଅଭିମାନ କରନ୍ତି, ଏଣୁ ମହିଳାଙ୍କ କ୍ଷେତ୍ରରେ ଏହା ଅଧିକ ଲାଭଦାୟକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।